ସେ ଝିଅମାନଙ୍କର ମେକଅପ୍ ହେବାରେ ପୁଅମାନଙ୍କର ଏତେ ପ୍ରୋବ୍ଲେମ୍ କାହିଁକି? ସବୁ ପୁଅଙ୍କର ନୁହେଁ, ସିଙ୍ଗଲ୍ ପୁଅ ପ୍ରାୟତଃ ଯେଉଁମାନେ ରିଲେସନରେ ନାହାନ୍ତି ୟା ମ୍ୟାରେଜ୍ କରିନାହାନ୍ତି, କାରଣ ମ୍ୟାରେଜ୍ ପର୍ସନ୍ ରିଲେସନ୍ ବାଲାଙ୍କର ତ ହିମ୍ମତ ହେବନି କହିବା ପାଇଁ। ତ ଏମାନଙ୍କର ଝିଅମାନଙ୍କ ମେକଅପ୍ ଉପରେ କାହିଁକି ଏତେ ସାରା ମେମ୍ସ, ଏତେ ସାରା ଭିଡ଼ିଓସ? ତ ୟାର ରିଜନ୍ ହେଉଛି ଏମାନେ ନିଜେ ସହି ପାରନ୍ତିନି, ମେବି ନିଜେ ସିଗରେଟ୍ ଖାଇବେ, ମଦ ଖାଇବେ, ଗୁଟ୍କା ଖାଇକି ପାଟି ରଙ୍ଗୀନ କରିକି ବୁଲିବେ, ଯିଏ ଯଦି ଟିକେ ଲିପଷ୍ଟିକ୍ ଲଗେଇ ଦେଉଛି ତାଙ୍କର ପାଟି ହେଉଛି ୟାର। କ'ଣ ପାଇଁ? ସିଏ ହେଲେ ତା ବାପା ପଇସା ରହୁଛି, ଭାଇ ପଇସା ରହୁଛି, ବୟଫ୍ରେଣ୍ଡ ହଜବେଣ୍ଡ ପଇସା ରହୁଛି, ତୁମମାନଙ୍କର କ'ଣ ଯାଉଛି? ଲସ୍ ଯଦି ହେଉଛି ତା ରହୁଛି। ଓହୋ, ଏମାନଙ୍କର ପ୍ରୋବ୍ଲେମ୍ ଆଙ୍କର ଯେଉଁ ସୋ କଲ୍ଡ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଆଙ୍କୁ ଏହା ଶିଖେଇଛି ଯେ ଯେଉଁମାନେ ମେକଅପ୍ ହେଇକି ଆପଣମାନଙ୍କୁ ଧୋକା ଦେଉଛନ୍ତି ପୁଅମାନଙ୍କୁ, ସେମାନଙ୍କର ଚେହେରା ଅଶ୍ଳୀଳତ କ'ଣ ଆଉ ଗୋଟେ କିଛି ଅଛି ବାହାରେ? ତ ତୁମମାନେ ଲୁକ୍ସ ଦେଖିକି କାହିଁ ଜଜ୍ କରୁଛ ୟାର? ଝିଅର ଲୁକ୍ସ ଉପରେ ତୁମେ ଯଦି ଜଜ୍ କରୁଛ, ଧୋକା ଖାଇବାର ଯୋଗ୍ୟ ତୁମ ତା'ର ଅଛି, ତୁମେ ଧୋକା ଖାଇବ। ଝିଅଙ୍କର ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟା ଦେଖିକି ତୁମେ ପସନ୍ଦ କର ନା, ସେ ସ୍କିନ୍ କଲର୍ ଦେଖିକି ତୁମେ ପସନ୍ଦ କରିବ, ତ ଧୋକା ତୁମେ ଖାଇବନି, ଆଉ କିଏ ଖାଇବ? ସେମାନେ ଠିକ୍ କରୁଛନ୍ତି ମୋ ଜାଣିବାରେ। ବାକି ରହିଲା ଏଇ ଆମର ଯେଉଁ ମେକଅପ୍ର ହିଷ୍ଟ୍ରି ନା, ଆଜି ନୁହେଁ, 6-7 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି। ତ ଏଇଟା ଆମ କଲଚର୍, ଆମ ଇଣ୍ଡିଆନ୍ ଯେଉଁ ଇଣ୍ଡିଆନ୍ ରିଲିଜିଅନ୍, ଏହା ସହିତ ଯୋଡ଼ିକି ଅଛି ଆମର ମେକଅପ୍। ତ ଏହାକୁ କିଛି କହିବାର ନାହିଁ, ପ୍ରତ୍ୟେକ ନାରୀର ଅଧିକାର ରହୁଛି ନିଜକୁ ସଜେଇବା କିମ୍ବା ନିଜକୁ ସୁନ୍ଦର ଦେଖିବା, ତ ସେଇଟା ତାଙ୍କର ହକ୍ ୟା, ତାଙ୍କୁ କାହିଁକି ତୁମର ପ୍ରୋବ୍ଲେମ୍ ଫାଟୁଛି? ବାକି ରହିଲା ଯେଉଁ ଏବେକା ଟାଇମ୍ରେ ଯେଉଁ କେମିକାଲ ୟୁଜ୍ କରୁଛ ସେଇଟା ଖରାପ। ଆଗରୁ ସେମାନେ ନେଚୁରାଲ ଜିନିଷ ୟୁଜ୍ କରୁଥିଲେ, ନେଚୁରାଲ ଗ୍ଲୋ କରୁଥିଲେ, ଏବେ ତୁମେ ସ୍କିନ୍ କଲର୍ ଚେଞ୍ଜ କରିବାକୁ ଚାହୁଁଛ, ଯେଉଁଟା ତୁମକୁ ନେଚର ଦେଇଛି ତା ବିରୁଦ୍ଧରେ ଯାଉଛ, ଦ୍ୟାଟ୍ ଇଜ୍ ରଙ୍ଗ। ଆକ୍ଚୁଆଲି ମୋ ପଏଣ୍ଟ ବି ସେଇଟା।